ମୋଦୀଙ୍କ କଡ଼ା ଆଭିମୁଖ୍ୟ, ବନ୍ଦ ହେଲା ନୂଆ ଓ ପାଣ୍ଡିଆନଙ୍କ ରାଜନୈତିକ ଲଞ୍ଚର ଅସ୍ତ୍ର ଥିଲା ନୂଆ ଓ ଯୁବପିଢ଼ିଙ୍କୁ ବିଜେଡି ଭୋଟର କରାଇବାକୁ ପାଣ୍ଡିଆନ ଥିଲେ ନୂଆ ଓ ନାୟକ। ପାଣ୍ଡିଆନଙ୍କୁ ବୁଲାଇବାକୁ ରାତି ଅଧିଆ କାର୍ଯ୍ୟକ୍ରମ ପାଇଁ ଖର୍ଚ୍ଚ ହୋଇଥିଲା 526 କୋଟି। ଓଡ଼ିଆ ଯୁବପିଢ଼ିଙ୍କୁ ସ୍ୱାବଲମ୍ବୀ କରିବା ଥିଲା ନାରା, ହେଲେ କେବଳ ନାଚ ଗୀତରେ ସ୍ୱାହା କଲେ 95 କୋଟି। ବନ୍ଦ ହେଲା ପାଣ୍ଡିଆନଙ୍କ ଅତି ପ୍ରିୟ ନୂଆ ଓ କାର୍ଯ୍ୟକ୍ରମ। ନୂଆ ଓରୁ ଅର୍ଥ ସ୍ୱାହା କରି ନବୀନ କରିଥିଲେ ପାଣ୍ଡିଆନ ପ୍ରଚାର ଅଭିଯାନ। ନୂଆ ଓ ନାଁରେ ଯୁବପିଢ଼ିଙ୍କୁ ସ୍ୱାବଲମ୍ବୀ କରିବା ଆଳରେ ପାଣି ପରି ଟଙ୍କା ସ୍ୱାହା କରିଥିଲେ ବିଜେଡି ସରକାର। ରାତାରାତି ଯୋଜନା ପ୍ରସ୍ତୁତ କରି ମାସକ ଭିତରେ ବାଣ୍ଟିଥିଲେ 526 କୋଟି ଟଙ୍କା। ନାଚ ଗୀତରେ ଖର୍ଚ୍ଚ ହୋଇଥିଲା 95 କୋଟି। ତେବେ ଏ ନାଟକବାଜିକୁ ବନ୍ଦ କରିଛନ୍ତି ମୋହନ ସରକାର। କଲେଜ କ୍ୟାମ୍ପସରେ ଆଉ ଚାଲିବନି ଡାଲେମା ଡାଲେମା ସାଲାଡ ସାଲା। କଲେଜର ଶୈକ୍ଷିକ ବାତାବରଣକୁ ନଷ୍ଟ ହେବାକୁ ଦେବେନି ନୂଆ ସରକାର। ଅଭାବରେ ପଡ଼ି ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେଉଥିବା ପିଲାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଲାଗି ନୂଆ ଯୋଜନା ଆଣିଛନ୍ତି ମୋହନ ସରକାର। ଫାଇନାନ୍ସିଆଲ ଆସିଷ୍ଟାନ୍ସ ଟୁ ୟୁଜି ଆଣ୍ଡ ପିଜି ଷ୍ଟୁଡେଣ୍ଟସ ନାଁରେ ଆସିଛି ନୂଆ ଯୋଜନା। ବିଧାନସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ରଖି ଉଚ୍ଚ ଶିକ୍ଷାମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷଠାରୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଟୁ ୟୁଜି ଆଣ୍ଡ ପିଜି ଷ୍ଟୁଡେଣ୍ଟସ ନାମକ ନୂଆ ଯୋଜନା ପ୍ରଣୟନ କରୁଛନ୍ତି, ଯାହାର ନିର୍ଦ୍ଦେଶାବଳୀ ପ୍ରସ୍ତୁତି କାର୍ଯ୍ୟ ଚାଲୁ ରହିଅଛି, ଯାହାକୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ଯେହେତୁ ସମସ୍ତେ ଅନୁଭବ କଲେ, ଯେଉଁମାନେ ଅଭିଭାବକ ମାନେ ଅଛନ୍ତି ସେମାନେ କହିଲେ ଯେ ଆମେ ପିଲାମାନଙ୍କୁ କଲେଜ ପଠାଇଛୁ ପାଠ ପଢିବା ପାଇଁ, କିଛି ଶିଖିବା ପାଇଁ। ଏ ଓ ଡ୍ୟାନ୍ସ କରିକିରି, ଲଙ୍ଗଳା ଡ୍ୟାନ୍ସ କରିକିରି, ଏ ଯୋଉ ଡିଜେ ବଜେଇକିରି, ପାଠ ନ ପଢିକିରି ଏ ଛତରାମି କରିବା ପାଇଁ ଆମେ ପଠେଇବୁ। ସେଥିପାଇଁ ଆଜି ଆମ ସରକାର ଅନୁଭବ କଲା ଯେ ଇଏ ଓଡ଼ିଶା ସଂସ୍କୃତିର ପରିପନ୍ଥୀ। ଓଡ଼ିଆ ସଂସ୍କୃତିକୁ ବଞ୍ଚାଇବାକୁ ହେଲେ, ଓଡ଼ିଆ ଅସ୍ମିତାକୁ ବଞ୍ଚାଇବାକୁ ହେଲେ ଏ ଓ ଡ୍ୟାନ୍ସକୁ, ଏ ଯୋଉ ଓୟୋ ଡ୍ୟାନ୍ସ ଅଛି, ଏ ଓୟୋ ପ୍ରୋଗ୍ରାମ ଅଛି, ଆକୁ ବନ୍ଦ କରିବା। ଗତ ସରକାର ନିର୍ବାଚନକୁ ଆଖି ଆଗରେ ରଖି ଯୁବ ଭୋଟର୍ସକୁ ଆକୃଷ୍ଟ କରିବା ପାଇଁ ବୋଲି ଗୋଟେ ନୂଆ ଯୋଜନା ତିଆରି କରିଥିଲେ। କ'ଣ ନା ନୂଆ ଓ, ସେ ନୂଆ ଓ ମାଧ୍ୟମରେ ଛାତ୍ରବୃତ୍ତି ଦିଆଯାଉଥିଲା ପିଲାମାନଙ୍କୁ। ଝିଅ ପିଲାଙ୍କୁ 10,000, ପୁଅ ପିଲାଙ୍କୁ 9,000 ଟଙ୍କା ଲେଖା। କିନ୍ତୁ ଏ ସରକାର ମଧ୍ୟ ସେଇ ସେମ୍ ଯୋଜନା କରୁଛନ୍ତି, ତାର ନାଁ ପରିବର୍ତ୍ତନ କରିଦେଇଛନ୍ତି। ଏ ଦେବି କହୁଛନ୍ତି, କିନ୍ତୁ କେତେ ଦେବେ ଆଜି ପର୍ଯ୍ୟନ୍ତ କୌଣସି ଗାଇଡ଼ଲାଇନ୍ ଜାରି କଲେ ନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯାହା ବି ସ୍କିମ୍ ଯୋଜନା କରିଛନ୍ତି, ସେଇଟା ଗରିବଙ୍କର ହିତ ପାଇଁ, ଛାତ୍ରଛାତ୍ରୀଙ୍କ ହିତ ପାଇଁ, ଆଦିବାସୀ ଅନୁସୂଚିତ ଜାତି ପଛୁଆ ବର୍ଗଙ୍କ ପାଇଁ, ଗରିବ ଜନସାଧାରଣଙ୍କ ପାଇଁ, ଦିନ ମଜଦୁରିଆ ଖଟିକିଆ କିଷାନ ଶ୍ରମିକ ପାଇଁ। ସେ ସ୍କିମ୍କୁ ଏମାନେ ଚାହିଁଲେ ବି ବନ୍ଦ କରିପାରିବେନି। ନା ପରିବର୍ତ୍ତନ କରିପାରନ୍ତୁ, କିନ୍ତୁ ବନ୍ଦ କରିପାରିବେନି। ନୂତନ ଯୋଜନା କ'ଣ ଆଣିଛନ୍ତି ସେଇ ଦିଗରେ ଯଦି କୌଣସି ମନ୍ତ୍ରୀ ଆପଣଙ୍କୁ ଆବେଗ ତାଙ୍କର ଉକ୍ତି ରଖନ୍ତି, ତାହେଲେ ଆମେ ଚର୍ଚ୍ଚା କରିବୁ। ନଜର ପକାନ୍ତୁ କିଭଳି ଚାଲିଥିଲା ପୂର୍ବ ସରକାରଙ୍କ ନୂଆ ଓ କାର୍ଯ୍ୟକ୍ରମ। ବିଧାନସଭାରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଲିଖିତ ଉତ୍ତର କହୁଛି, ନୂଆ ଓ କାର୍ଯ୍ୟକ୍ରମରେ ନାଚ ଗୀତ ଏବଂ ଭୋଜି ଭାତ ପାଇଁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଛି ପ୍ରାୟ 95 କୋଟି ଟଙ୍କା। କଲେଜଗୁଡ଼ିକରେ ଏହି କାର୍ଯ୍ୟକ୍ରମ ପାଇଁ ଅନୁଦାନ ଦେଇଥିଲେ ରାଜ୍ୟ ସରକାରଙ୍କ 8 ବିଭାଗ, ବିଦ୍ୟାଳୟ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା, ଦକ୍ଷତା ବିକାଶ, କ୍ରୀଡ଼ା ଓ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଅନୁଦାନ ଦେଇଥିବା ବେଳେ ଆଶ୍ଚର୍ଯ୍ୟର କଥା ହେଲା ସ୍ୱାସ୍ଥ୍ୟ, କୃଷି ଓ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ବି ନୂଆ ଓ କାର୍ଯ୍ୟକ୍ରମ ପାଇଁ ଦେଇଛନ୍ତି ଅନୁଦାନ। ତେବେ ନୂଆ ଓ କାର୍ଯ୍ୟକ୍ରମକୁ ବନ୍ଦ କରି ନୂଆ ଯୋଜନା ଆସିବାକୁ ଛାତ୍ର ସଂଗଠନ ଓ ଛାତ୍ରଛାତ୍ରୀମାନେ ସ୍ୱାଗତ କରିଛନ୍ତି। ନୂଆ ଓ କାହିଁକି ଆରମ୍ଭ ହୋଇଥିଲା ଆଉ କାହିଁକି ସରିଲା, ସେ ଜିନିଷ ଆଲୋଚନା ହେବାର ଆବଶ୍ୟକତା ରହିଛି। କଥା ହେଉଛି ଅନୁସୂଚିତ ଜନଜାତି ଜାତି
ଆଉ ଆପଣଙ୍କର ସ୍ୱାସ୍ଥ୍ୟ ଆଉ କୃଷି ଇଏ ଡିପାର୍ଟମେଣ୍ଟ କେମିତି ପଇସା ଦେଲା, ସେ ସଚିବକୁ ଡାକି ଜେରା କରିବାର ଆବଶ୍ୟକତା ଅଛି। ସିଏ ତାର କେଉଁ ଆଟମସ୍ଫିୟର ଦେଖିଲେ ଯେ ନୂଆ ଓରେ ହେବ, ଯେ ପିଲାମାନଙ୍କର ଦକ୍ଷତା ବିକାଶ ହେବ, ପିଲାମାନଙ୍କର ପାଖରେ ଥିବା ଟେମ୍ପର ବଢ଼ିବ, ସେ ଜିନିଷ ଆମେ ଜାଣିପାରୁନୁ। ମୋର ବିଚାର ପକ୍ଷେ ତ ବିଲକୁଲ ବି ନାହିଁ ସେ, କାହିଁଲେ ଯେ କି ସେମାନେ ନିଜର ବ୍ୟକ୍ତିଗତ ଦୃଷ୍ଟିରୁ ନିଜର ପାର୍ଟିର ପଇସାରେ ଲଗା ପାର୍ଟିରେ ଖର୍ଚ୍ଚା କରବାର ଲାଗି ନିଜର ଇଲେକ୍ସନରେ ପଇସା ଉଠାବାର ଲାଗି ସେଥିଲାଗି ବୋଧହୁଏ ସେ ଜିନିଷ କରିଥାଇପାରନ୍। କିନ୍ତୁ ଛୁଆମାନଙ୍କୁ ଯେନ୍ ହିସାବରେ ଦେଇଛନ୍ କି 10,000 ଟଙ୍କା 11,000 ଟଙ୍କା ପିଲାଙ୍କୁ ଆଗକେ ଦେମୁ ଯେନ୍ଟାକି ଷ୍ଟାଇଫେନ୍ ହିସାବରେ ବୋଲିକିନା, ସେ ଜିନିଷ ବିଲକୁଲ ବି ସ୍ୱାଗତଯୋଗ୍ୟ ନୁହେଁ। ସେ ଛାତ୍ରଛାତ୍ରୀମାନଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରୁ, ଏଇଟା ଥିଲା ବିଜୁ ଜନତା ଦଳର ଯୁକ୍ତି। ଯେଉଁ ପୂର୍ବ ବର୍ଷ ନୂଆ ଓ ମାଧ୍ୟମରେ ପ୍ରତ୍ୟେକ UG PG ପିଲାମାନଙ୍କୁ ବିନା କୌଣସି କାଷ୍ଟ କ୍ରିଡ଼ ଆଉ କଲର୍ରେ ସମସ୍ତଙ୍କୁ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଯୋଗାଇ ଦିଆଯାଉଥିଲା, ବର୍ତ୍ତମାନର ସରକାର ସେହି କାର୍ଯ୍ୟକ୍ରମ ଆଗକୁ ନିଅନ୍ତୁ, ଆମର ବିଜୁ ଜନତା ଦଳର ଗୋଟେଟା ପ୍ରମୁଖ ଦାବି ଥିଲା। ଠିକ ନିର୍ବାଚନ ପୂର୍ବରୁ ପୁରୁଣା BJD ସରକାର ନୂଆ ଓ ଯୋଜନାରେ ବିଞ୍ଚିଥିଲେ କୋଟି କୋଟି ଟଙ୍କା, ଯୁବପିଢ଼ିଙ୍କୁ ଆକୃଷ୍ଟ କରି ଭୋଟ ହାତେଇବା ଲାଗି ମାସକରେ 5,30,000 ଛାତ୍ରଛାତ୍ରୀଙ୍କୁ BJD ସରକାର ବାଣ୍ଟିଥିଲେ 526 କୋଟି ଟଙ୍କା। ଛାତ୍ରଛାତ୍ରୀଙ୍କ ଭୋଟ ହାତେଇବାକୁ ରାତାରାତି ଆଣିଥିଲେ ନୂଆ ଓ ଛାତ୍ରବୃତ୍ତି ଯୋଜନା। ତତ୍କାଳୀନ ସରକାରଙ୍କ ସର୍ବେସର୍ବା ସାଜିଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବୁଲି ବୁଲି କରୁଥିଲେ ସଭା, ବସ୍ରେ ଭୁଆ ହେଉଥିଲେ ପିଲା, ପରୀକ୍ଷା ବନ୍ଦ କରି ନୂଆ ଓ କାର୍ଯ୍ୟକ୍ରମ ନାଁରେ କଲେଜ ଚାଲିଥିଲା ନାଚ ଗୀତ, ଡାଲେମା ଡାଲେମା ସାଲାଡ ସାଲାଡ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ଓ ପ୍ରଦୀପଙ୍କ ସହ ସନ୍ତୋଷ ଜେନା, ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।